नमस्कार बंधुगण आमे शुणुचे मनोज दास लिखित उपन्यास शेषतांत्रिकर सन्धानरे। अवशेषरे आमे हिमाद्री बाबा टय एवं समर्पण नामधेय बाबांकर जणे अनुगत उपनीत बदरिकाश्रमरे। कल्पना बहिर्भूत ए ऐतिह्यर प्राचीनता केबे केमती केउं तपस्वी ए दुर्गम ओ विजन स्थल को आपणार उपस्थिति जोगे जीवन्यास देइथिले तार इतिहास अज्ञात। तेबे ଏହା ଏକ ବିରଳ ତୀର୍ଥ ରୂପେ ବନ୍ଦିତ ହେବା ଥିଲା ଅନିର୍ବାର୍ଯ୍ୟ। ଯେହେତୁ ସଭ୍ୟତାର ପ୍ରତ୍ୟୁଷରେ ଏ ଉପତ୍ୟକାର ଦୁଇ ପ୍ରାନ୍ତରେ ସହସ୍ର ବର୍ଷ ବ୍ୟାପୀ ତପସ୍ୟାରତ ଥିଲେ ନର ଓ ନାରାୟଣ। ନାରାୟଣ ସ୍ୱୟଂ ନର ସହ ତପସ୍ୟାରତ। ନିଜ ବିକାଶର ଚରମରେ ନର ଦିନେ ଯେଉଁ ପର୍ଯ୍ୟାୟକୁ ଉନ୍ନୀତ ହେବ ସେ ଯୁଗ୍ମ ଅନୁଷ୍ଠାନ ତାହାରି ସୂଚନା ବୋଲି କହିଥିଲେ ହିମାଦ୍ରୀ ବାବା। ଅଳକାନନ୍ଦାର ଏ ଉଭୟ ତୀର ଅତୀତରେ ଫଳପ୍ରସୂ ନାନାଦି ବୃକ୍ଷଲତା ପରିଶୋଭିତ ଥିଲା ବୋଲି ଜଣାଯାଏ। ସ୍ୱାଭାବିକ ତାହା ହିଁ ଥିବ। ତପସ୍ୱୀକୂଳର ସ୍ଥୂଳ ଜୀବନଯାତ୍ରା ପାଇଁ ଅବଲମ୍ବନ। ଲେଖନୀ ଚାଳନ ସକାଶେ ଭୂର୍ଯ୍ୟ ବନ ଯୋଗାଇ ଦେଇଥିଲା ତାର ପବିତ୍ର ପତ୍ରରାଶି। ନିକଟବର୍ତ୍ତୀ ମାନା ନାମକ ଅନତି ବୃହତ୍ ବସତିର ପୌରାଣିକ ନାମ ମଣିଭଦ୍ରାସନ। ତାହା ଥିଲା ଗନ୍ଧର୍ବ ନିବାସ। ପରବର୍ତ୍ତୀ କାଳରେ ସେ ଆଦିବାସିନ୍ଦା ଉପଦେବତା ଗୋଷ୍ଠୀ ଦୂରକୁ ଦୂରକୁ ଅପସରି ଯାଇ ବର୍ତ୍ତମାନ କୌଣସି ଅଜ୍ଞାତ ମୂଲକରେ ଆଶ୍ରିତ। ତେବେ ଗନ୍ଧର୍ବ ହୁଅନ୍ତୁ ବା ହୁଅନ୍ତୁ ମାନବ, ଏକଦା ସେମାନେ ହିଁ ଥିଲେ ଋଷି ବର୍ଗଙ୍କର ସହାୟକ। ଏହିଠାରେ ଏକ ଗୁମ୍ଫା ମଧ୍ୟରେ ଧ୍ୟାନବିଷ୍ଟ ପ୍ରାୟ ଏକାଗ୍ର ବ୍ୟାସଦେବ ଉଚ୍ଚାରଣ କରିଥିଲେ ମହାଭାରତର ଶ୍ଳୋକ ସମଗ୍ର। ସ୍ୱୟଂ ଗଣେଶ ଲିପିବଦ୍ଧ କରୁଥିଲେ ସେ ମହାକାବ୍ୟ। କିନ୍ତୁ ବ୍ୟାସଦେବଙ୍କ ଆବିର୍ଭାବ ପୂର୍ବରୁ ହିଁ ଏ ସ୍ଥାନର ଆଧ୍ୟାତ୍ମିକ ଗୁରୁତ୍ୱ ଉପଲବ୍ଧ ଥିଲା ନିଶ୍ଚୟ। ନହେଲେ ବ୍ୟାସଙ୍କ ସମକାଳୀନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଭାଷାରେ ବୃଷୀଣାଂ ପ୍ରବରୋ ମନ୍ତ୍ରୀ କୃଷ୍ଣସ୍ୟ ଦୟିତଃ ସଖା। ଯଦୁବଂଶର ମନ୍ତ୍ରୀ ପ୍ରବର ତଥା କୃଷ୍ଣଙ୍କର ପ୍ରିୟ ସଖା ଏବଂ ଏକାନ୍ତ ଅନୁଗତ ଉଦ୍ଧବଙ୍କୁ ତାଙ୍କ ଜୀବନର ଶେଷ ପର୍ଯ୍ୟାୟ ଏହିଠାରେ ଆସି ବିତେଇବା ନିମନ୍ତେ ନିର୍ଦ୍ଦେଶ ଦେଇନଥାନ୍ତି। ଶ୍ରୀକୃଷ୍ଣଙ୍କ ବକ୍ତବ୍ୟ ବଦରିକାଶ୍ରମ ଏକ ମହାନ ତୀର୍ଥ। ଉଦ୍ଧବଙ୍କ ପ୍ରତିବେଦନ ସମସ୍ତ ତୀର୍ଥ ଶ୍ରୀକୃଷ୍ଣଙ୍କ ଚରଣଭକ୍ତ ବୋଲି ସେ ନିଶ୍ଚିତ ଥିବା ଦୃଷ୍ଟିରୁ ବଦରିକାଶ୍ରମ ବା କାହିଁକି ଯିବେ? ଶ୍ରୀକୃଷ୍ଣଙ୍କ ଯୁକ୍ତି ଏଠାରେ ସେ ମୁନିଋଷିମାନଙ୍କ ସାନ୍ନିଧ୍ୟ ଲାଭ କରିବେ ଏବଂ ଫଳରେ ହେବେ ପ୍ରଭୂତ ଜ୍ଞାନର ଅଧିକାରୀ। ଉଦ୍ଧବଙ୍କ ଉତ୍ତର ଶ୍ରୀକୃଷ୍ଣଙ୍କ କରୁଣା ହେଲେ ତ ଯାବତୀୟ ଜ୍ଞାନ ତାଙ୍କ ଚେତନାରେ ଉଦ୍ଭାସିତ ହେବ। ସେ ତାଙ୍କୁ ଛାଡ଼ି କାହିଁ ପାଇଁ ଯାତ୍ରା କରିବେ ସେ ସୁଦୂର ହିମଲୋକ ଅଭିମୁଖେ? ତେବେ ସେ ମହତ୍ ପର୍ଯ୍ୟାୟର ଯୁକ୍ତିତର୍କ ସତ୍ତ୍ୱେ ମହାନୁଭବ ଉଦ୍ଧବ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶ ଲଙ୍ଘନ କରିବାର ପ୍ରଶ୍ନ ନଥିଲା। ସେ ବୁଝୁଥିଲେ ଯେ ଶ୍ରୀକୃଷ୍ଣ ସତ୍ୱର ତାଙ୍କ ଲୀଳା ସମ୍ବରଣ କରିବେ। କୃଷ୍ଣବିହୀନ ଦ୍ୱାରକା ବା ମଥୁରାରେ ଦିନାତିପାତ କରିବାର ଯନ୍ତ୍ରଣା ଅପେକ୍ଷା ବଦରିକାଶ୍ରମରେ ତପସ୍ୱୀ ଜୀବନଯାପନ କରିବା ସହସ୍ରଗୁଣ ଶ୍ରେୟସ୍କର ନିଶ୍ଚୟ। ହିମାଦ୍ରୀ ବାବା ବୁଝେଇଥିଲେ କୃଷ୍ଣ ତାଙ୍କର ପ୍ରିୟ ପରିଜନଙ୍କ ଭିତରୁ ଅନ୍ୟ କାହାକୁ ସେ ତାଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟ କେଉଁଠାରେ ଓ କିପରି ଭାବରେ ବିତେଇବେ ସେ ସମ୍ପର୍କରେ କୌଣସି ପରାମର୍ଶ ଦେଇଥିବାର ଜଣାନାହିଁ। ଉଦ୍ଧବଙ୍କ ପ୍ରତି ତାଙ୍କର ଏ ବିଶେଷ ଅନୁରକ୍ତିର ହେତୁ କ'ଣ ହୋଇପାରେ? ଉଦ୍ଧବ ହିଁ ତାଙ୍କର ଏକମାତ୍ର ମିତ୍ର, ଯିଏ ତାଙ୍କ ଦୂତ ରୂପେ ଗୋପପୁର ଯାଇ କୃଷ୍ଣ ପ୍ରେମ ଉନ୍ମାଦିନୀ ଗୋପ ବାଳାମାନଙ୍କୁ ଭେଟି ସେମାନଙ୍କ ଆରାଧ୍ୟଙ୍କର ତହିଁ ପ୍ରତ୍ୟାବର୍ତ୍ତନ କରି ନ ପାରିବାର କୈଫିୟତ ଦେବାର ବ୍ୟର୍ଥ ପ୍ରୟାସ କରୁଥିଲେ। ପ୍ରଚଣ୍ଡ ଅଭିମାନ ପ୍ରସୂତ କେଡ଼େ ତୀବ୍ର ବାକ୍ୟବାଣମାନ ତାଙ୍କୁ ସହିବାକୁ ହେବ ସେ କଥା ତାଙ୍କ କଳ୍ପନାର ସୀମା ସ୍ପର୍ଶ କରିନଥିଲା। ବିଦ୍ରୂପ ଓ ଭର୍ସନା ସହିବା ଭିତରେ ସେ ଆହରଣ କରୁଥିଲେ ଅପ୍ରତ୍ୟାଶିତ ଜ୍ଞାନ।
ଗୋପୀ ପ୍ରେମର ଅନ୍ତରୀକ୍ଷ ଚୁମ୍ବି ଓ ଦିଗ୍ବଳୟ ପ୍ରସାରିତ ବ୍ୟାପକତା, ନିର୍ମଳ ଆକାଶ ଭଳି ତାର ପବିତ୍ରତା, ଅଥଚ ଉଦ୍ଦାମ ସମୁଦ୍ର ଲହରୀ ଭଳି ତାର ଉଚ୍ଛ୍ୱାସ। ସେ ଅବର୍ଣ୍ଣନୀୟ ଜ୍ଞାନ ପ୍ରାପ୍ତିର ସୁଯୋଗ ଶ୍ରୀକୃଷ୍ଣ ଆଉ କାହାକୁ ଦେଇନଥିଲେ। ସାଧାରଣତଃ ହିମାଳୟ ଏକ ବିଶାଳ ଗାମ୍ଭୀର୍ଯ୍ୟର ଧାରଣା ଦେଇଥାଏ। ମହାନ ଋଷି ଓ ତପସ୍ୱୀ ବର୍ଗଙ୍କ ବ୍ୟତୀତ ଯୁଗ ଯୁଗ ଧରି ତହିଁ ସ୍ୱ ସ୍ୱ ସାଧନା ସମ୍ପାଦନା କରିଥିବା ନାନାଦି ଶୃଙ୍ଖଳାଭୁକ୍ତ କେତେ ଯୋଗୀ, କେତେ ଶୈବ, ଶାକ୍ତ, ଅବଧୂତ, ତାନ୍ତ୍ରିକ, ଅଘୋରୀ ଓ ସିଦ୍ଧ ସାଧକଙ୍କ ସ୍ମୃତି, ସେମାନଙ୍କ ସମ୍ପର୍କୀୟ ନାନାଦି ରହସ୍ୟମୟ ଏବଂ କେବେ କେବେ ଭୟ ଉଦ୍ରେକକାରୀ କିମ୍ବଦନ୍ତୀ ସବୁ ଆମ କଳ୍ପନାରେ ସୁବିଶାଳ ହିମାଳୟକୁ ସେଭଳି ଭାବରେ ରୂପାୟିତ କରିବା ସ୍ୱାଭାବିକ। କିନ୍ତୁ ପ୍ରେମଜ୍ଞାନୀ ତଥା ପ୍ରେମାପ୍ଲୁତ ହୃଦୟ ଉଦ୍ଧବଙ୍କୁ ଯେ ଶ୍ରୀକୃଷ୍ଣ ତାହାରି କୋଳକୁ ପ୍ରେରଣ କଲେ, ତାହା ସେ ଦେବତାତ୍ମା ଚରିତ୍ରର ଭିନ୍ନ ଏକ ଦିଗ ଦର୍ଶାଏ। ଏ ବିଷୟରେ କଥାବାର୍ତ୍ତା ହେବା ବେଳେ ହିମାଦ୍ରୀ ବାବା କହିଥିଲେ, ଭୁଲିଯିବା ଉଚିତ ନୁହେଁ ଯେ ହିମାଳୟରେ ହିଁ ସୃଜିତ ହୋଇଥିଲା ଅପରିସୀମ ପ୍ରେମର ଆଦ୍ୟ ଦୃଷ୍ଟାନ୍ତ। ଶଙ୍କରଙ୍କ ପ୍ରତି ଗୌରୀଙ୍କର ନିଃସର୍ତ୍ତ ଆତ୍ମାର୍ଘ୍ୟ। ହିମାଳୟ ତେଣୁ କେବଳ ମାତ୍ର ତପସ୍ୟା ଓ ଆତ୍ମଜ୍ଞାନ ଆବିଷ୍କାରର ମହାକ୍ଷେତ୍ର ନୁହେଁ, ବକ୍ଷରେ ତାର ସ୍ପନ୍ଦିତ ସ୍ୱର୍ଗାଦାପି ଗରୀୟସୀ ପ୍ରେମ। ସ୍ମୃତିରେ ମୋର ଉଦ୍ଭାସିତ ହେଲା, ଦିନେ ହୈମବତୀ ନିଜ କଳ୍ପନାରେ ଅଥବା ଅଲୌକିକ ଦୃଷ୍ଟିରେ ଉଦ୍ଧବ ଏଠାକୁ ବହନ କରି ଆଣିଥିବା ରତ୍ନପାଦୁକାର କ୍ଷଣିକ ଦୃଶ୍ୟ ଦେଖି ପକାଇବା କଥା। ମୁଁ କଥା ପ୍ରସଙ୍ଗରେ ହିଁ ତାହାର ଉଲ୍ଲେଖ କରିବା ମାତ୍ରେ ହିମାଦ୍ରୀ ବାବା ଗମ୍ଭୀର ଏବଂ ପ୍ରାୟ ଧ୍ୟାନସ୍ଥ ହୋଇଗଲେ କିଛି ସମୟ ସକାଶେ। ଅଗ୍ରସର ହେବାର ପ୍ରତୀକ ସେ ଅକ୍ଷୟ ପାଦୁକା, ମହାକାଳର ପର୍ଯ୍ୟାୟମାନ ଅତିକ୍ରମ କରିବାର ଆୟୁଧ। ନିଶ୍ଚିତ ହେଲି ହୈମବତୀ ବ୍ୟତିରେକ କର୍ମ, ଜ୍ଞାନ, ଭକ୍ତି ସବୁର ପୁଞ୍ଜୀଭୂତ ସେ ଐଶ୍ୱର୍ଯ୍ୟ ଆଉ କାହାରି ଗୋଚରୀଭୂତ ହେବ ନାହିଁ। ଆଉ ସଭିଏ ଅପାତ୍ର। ହୁଏତ ଦିନେ ଭବିଷ୍ୟତରେ ତାହା ଆତ୍ମପ୍ରକାଶ କରିବ। ଯେଉଁଦିନ ମଣିଷ ଛୁଇଁବ ତାହା ଦିବ୍ୟ ବିକାଶର ଦିଗ୍ବଳୟ। ଆପଣାକୁ ଆଶ୍ୱସ୍ତ କଲା ଭଳି ଭଙ୍ଗୀରେ କହିଲେ ହିମାଦ୍ରୀ ବାବା। 2-3 ଦିନ ଧରି ହିମାଦ୍ରୀ ବାବା ଅବସର ପାଇଲେ ହିଁ ପାଣ୍ଡବମାନଙ୍କର ମହାଯାତ୍ରାର ସ୍ମୃତିବାହୀ ପଥ, ପର୍ବତ, ସରୋବର ଇତ୍ୟାଦିର ଉଲ୍ଲେଖ କରୁଥାନ୍ତି। ମାନାଗ୍ରାମର ଅଦୂରରେ ସରସ୍ୱତୀ ସ୍ରୋତ ଉପରେ ଭୀମ ସେତୁ। ଦ୍ରୌପଦୀଙ୍କ ପକ୍ଷରେ ସେ ପାରିକୁ ଯିବା ସହଜ ହେବ ବୋଲି ଭୀମ ଏକ ବିଶାଳ ଶିଳାଖଣ୍ଡ ବ୍ୟବସ୍ଥିତ କରିଥିଲେ ପୋଲ ରୂପେ। ସେମାନେ ସ୍ନାନ କରିଥିଲେ ସରସ୍ୱତୀ, ଅଳକାନନ୍ଦା ଓ ବସୁଧାରା ସଙ୍ଗମରେ। ପରବର୍ତ୍ତୀ ସମୟରେ କାଳିଦାସଙ୍କ ମେଘଦୂତରେ ବର୍ଣ୍ଣିତ ଅଳକାପୁରୀ ଅତିକ୍ରମ କରି ସେଦିନ ଶତପନ୍ଥ ହିମବାହ ପଥ ଧରି ସେମାନେ ଅଗ୍ରସର ହୋଇଥିଲେ। ସ୍ନାନ କରିଥିଲେ ସୂର୍ଯ୍ୟକୁଣ୍ଡ ଓ ଚନ୍ଦ୍ରକୁଣ୍ଡରେ। ଥରେ ବିସ୍ମୟଭରେ ପ୍ରଶ୍ନ କରିଥିଲି ହିମାଦ୍ରୀ ବାବାଙ୍କୁ, ପାଣ୍ଡବମାନଙ୍କ ଅଭିଯାନ ପୂର୍ବରୁ ହିଁ ଏ ଦୁର୍ଗମ ମୂଲକର ନାନାଦି ସରୋବର, ଶିଖର, କନ୍ଦର ଇତ୍ୟାଦି ସହ ଘନିଷ୍ଠ ଥାଇ ସୁଦୂର କୈଳାସ ଓ ମାନ ସରୋବର ପର୍ଯ୍ୟନ୍ତ ସେସବୁର ମଧୁର ଓ ଅର୍ଥପୂର୍ଣ୍ଣ ନାମକରଣ କରିଥିଲେ କେଉଁମାନେ? କେବେ? କେମିତି ତାହା ସମ୍ଭବପର ହୋଇଥାଇପାରେ? ପ୍ରଶ୍ନଟିର ଉତ୍ତର ଦେବା ପୂର୍ବରୁ ହିମାଦ୍ରୀ ବାବା ଶୁଣେଇଥିଲେ ଗୋଟିଏ ସାଙ୍କେତିକ କାହାଣୀ। ଏକଦା ଦେବତାମାନଙ୍କ ଆଗରେ ବିଧାତା ଗୋଟାଏ ପରେ ଗୋଟାଏ ପ୍ରାଣୀର ଆକାର ଉପସ୍ଥାପନା କଲେ। ସେମାନେ ଚୁପ୍ ରହିଲେ। ଅବଶେଷରେ ଯେତେବେଳେ ମଣିଷର ଖସଡ଼ା ପ୍ରଦର୍ଶିତ ହେଲା, ସେମାନେ ସମସ୍ୱରରେ କହିଲେ କି ସେ ରୂପରେଖ ଭିତରକୁ ସେମାନେ ବିନା ଦ୍ୱିଧାରେ ଅବତରଣ କରିପାରିବେ। ସେମିତି ବିଧାତା ଉପଜାଇଲା କେତେ କେତେ ବିଶାଳ ପର୍ବତମାଳା। ଅବଶେଷରେ ଯେତେବେଳେ ସେ ହିମାଳୟ ନିର୍ମାଣ କଲା, ଧରିତ୍ରୀ ପୃଷ୍ଠରେ ସର୍ବକନିଷ୍ଠ କିନ୍ତୁ ସର୍ବୋଚ୍ଚ ଶିଖର ଶ୍ରେଣୀ, ସେତେବେଳେ ତପସ୍ୱୀମାନଙ୍କର ଚେତନା ମଧ୍ୟ କହିପାରିଥାନ୍ତା, ଏହା ହିଁ ଆମ ପାଇଁ ପ୍ରକୃଷ୍ଟ ଇଲାକା। ଅବଶ୍ୟ ହିମାଦ୍ରୀ ବାବା ଏତକ କହିଥିଲେ ହାଲୁକା ଭାବରେ,
କିନ୍ତୁ ସଙ୍ଗେ ସଙ୍ଗେ ଗୁରୁତ୍ୱ ଦେଇ ବୁଝେଇ ଦେଲେ ଯେ ତପସ୍ୱୀମାନଙ୍କ ସକାଶେ ଏକ ଯଥାର୍ଥ କ୍ଷେତ୍ର ଯୋଗାଇ ଦେବା ହିଁ ଯେପରି ହିମାଳୟ ସୃଷ୍ଟିର ମୁଖ୍ୟ ହେତୁ। ବଡ଼ ରହସ୍ୟମୟ ତାର ଭୂଗୋଳ। ଅଭ୍ୟନ୍ତରରେ ତାହାର କେଉଁଠି ଭୂଲୋକୀୟ ବାସ୍ତବତା ସହିତ ଦ୍ୱିଲୋକୀୟ ବାସ୍ତବତା ବିଜଡ଼ିତ ହୋଇ ବିଦ୍ୟମାନ। ତାହା କୌଣସି ସ୍ଥୂଳ ସନ୍ଧାନୀ ବା ଅଭିଯାତ୍ରୀ ବୁଝିବାର ସମ୍ଭାବନା ନାହିଁ। ସମୟ, ଦୂରତା ଓ ଗତିର ଅତୀନ୍ଦ୍ରିୟ ବିନ୍ୟାସ ଯୋଗୀ ଅବଲୀଳାକ୍ରମେ ଜଣେ ତପସ୍ୱୀ ଏ ମୁଲକର ଏକ ପ୍ରାନ୍ତରୁ ମାଇଲ ମାଇଲ ଅତିକ୍ରମ କରି ଅନ୍ୟ ପ୍ରାନ୍ତରେ ଉପନୀତ ହୋଇପାରୁଥିଲା। କେଦାରନାଥ ଓ ବଦ୍ରିକାଶ୍ରମ ଭିତରେ ସେହି ମାର୍ଗରେ ପ୍ରତ୍ୟହ ଯାତାୟତ କରିପାରୁଥିଲେ କେହି କେହି ଯୋଗୀ। ଇତିହାସ ଲେଖା ହେବାର ବହୁ ପୂର୍ବରୁ ଏହା ସେମାନଙ୍କର ସାଧନା ଭୂମି। ସେହିମାନେ ହିଁ ହିମାଳୟର ବିଭିନ୍ନ ସ୍ଥାନ ଓ ବିଭବକୁ ନାମ ଚିହ୍ନିତ କରିଛନ୍ତି। ସେମାନଙ୍କ ସହ ଘନିଷ୍ଠ ସମ୍ପର୍କିତ ଋଷିମାନେ ମହାକାବ୍ୟ, ପୁରାଣ ଏବଂ କିମ୍ବଦନ୍ତୀରେ ପରିଣତ ସେମାନଙ୍କ କଥନ ମାଧ୍ୟମରେ ସେସବୁର ମହତ୍ତ୍ୱ ଦର୍ଶାଇଛନ୍ତି। ବଦରିକାଶ୍ରମରେ 2 ଦିନ ଅବସ୍ଥାନ ଉତ୍ତାରୁ ଆମେ ପୁଣି ବହିର୍ଗତ ହେଲୁ। ଆକାଶ ଥାଏ ମେଘାଚ୍ଛନ୍ନ। ହିମାଦ୍ରି ବାବା ମୋ ଆଖିରେ କ୍ଳାନ୍ତ ମନେ ହେବାରୁ ମୁଁ ତାଙ୍କ ବାମ ବାହୁ ଧରିଥାଏ। ମୁଁ ବୁଝିପାରିନଥିଲି କେତେବେଳେ ମୋ ଇନ୍ଦ୍ରିୟ ସଜଳ କ୍ରମେ କ୍ରମେ କୌଣସି ପ୍ରକାର ଅଭିନବ ସ୍ପନ୍ଦନର ବାହକ ହୋଇପଡ଼ୁଥିଲେ। ଚଳ ଶକ୍ତିରେ କୌଣସି ଦୁର୍ବଳତା ଅନୁଭବ କରୁନଥିଲି, ଅଥଚ ମୋ ପେଶୀ ଓ ସ୍ନାୟୁଜାଲ ଯେପରିକି ନିଶ୍ଚିନ୍ତ ଓ ନିଷ୍କ୍ରିୟ ହୋଇଯାଇଥିଲି। ହଠାତ୍ ଗୋଟିଏ ସମୟରେ ମୋ ହିମାଦ୍ରି ବାବାଙ୍କ ବାହୁ ଛାଡ଼ିଦେବା ମାତ୍ରେ ଭୂପତିତ ହେଉ ହେଉ ରହିଗଲି। ବସ୍ତୁତଃ ହିମାଦ୍ରି ବାବା ହିଁ ମୋତେ ଧରି ପକାଇଲେ ଏବଂ ସେହି ମୁହୂର୍ତ୍ତରେ ହୃଦଙ୍ଗମ କଲି ମୁଁ ତାଙ୍କୁ ସହାୟତା ଦେଉନଥିଲି, ସେ ହିଁ ମୋତେ ସେ ପ୍ରବଳ ବିପଦସଙ୍କୁଳ ଉତ୍ତରଣ ମାର୍ଗରେ ଅଗ୍ରସର କରାଇ ନେଉଥିଲେ। ଦେଖିଲି ନିଜ ଡାହାଣ ପାଖରେ ସେ ଟୟର ହାତ ଧରିଛନ୍ତି। ମୋ ଗତାନୁଗତିକ ଇନ୍ଦ୍ରାନୁଭବ ଫେରିଆସନ୍ତେ ଆହୁରି ମଧ୍ୟ ଦେଖିଲି ହିମାଦ୍ରି ବାବା ମୋତେ ଅଟକାଇ ଦେଇନଥିଲେ। ପରବର୍ତ୍ତୀ ପଲକରେ ମୁଁ ସେ ଅଚିହ୍ନିତ ଅପ୍ରଶସ୍ତ ପଥର ବାମରେ ଥିବା ଅତଳ ଗହ୍ୱରର ତମସା ଭିତରେ ନିଶ୍ଚିହ୍ନ ହୋଇଯାଇଥାନ୍ତି। ଆକାଶ ତଦ୍ବିଧି ମେଘାଚ୍ଛନ୍ନ। ଚତୁର୍ଦିଗରୁ ଘୋଟି ଆସୁଥିଲା ଆମେ ଅଚିରେ ପରସ୍ପର ଅଦୃଶ୍ୟ ହୋଇଯିବା ଭଳି ବହଳ ଅନ୍ଧକାର, ସଙ୍ଗେ ସଙ୍ଗେ ତୀବ୍ର ଶୀତ। ସେ ଯାଏ ଆମକୁ ନୀରବରେ ଅନୁସରଣ କରି ଆସୁଥିବା ସାଧୁ ସମର୍ପଣ ଆମ ଆଗକୁ ଆସି ଗୋଟେ କନ୍ଦର ଭିତରେ ପ୍ରବେଶ କଲେ ଓ ବୁଲି ପଡ଼ି ଆମକୁ ଭିତରକୁ ଆସିବାକୁ ସସ୍ମିତ ଇଙ୍ଗିତ ଦେଲେ। ସ୍ଥିର ଶିଖା ଧୁନି 2 କଡ଼େ ବସିଥିବା 2 ଜଣ ସାଧୁ ଉଠିପଡ଼ି ହିମାଦ୍ରି ବାବାଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଇଲେ। ଆମେ ବର୍ତ୍ତମାନ କେଉଁଠାରେ ବାବା? ପ୍ରଶ୍ନ କଲା ଟଏ। ଅଳକାପୁରୀ ଅତିକ୍ରମ କରି ବେଶ କିଛି ଦୂରରେ, କିନ୍ତୁ ଠିକ୍ ମାଇଲ, କ୍ରୋଶ ଇତ୍ୟାଦି ମାପକାଠିରେ ଉତ୍ତର ପ୍ରାୟ ଅର୍ଥହୀନ ହେବ। ଆମେ ଏତେ ବାଟ କେତେ ଘଣ୍ଟା ଯାଏ ଚାଲୁଥିଲୁ? ଟଏର ଏ ପ୍ରଶ୍ନରୁ ବୁଝିଲି ସେ ମଧ୍ୟ ମୋହରି ପରି ଆଚ୍ଛନ୍ନ ଅବସ୍ଥାରେ ଚାଲୁଥିଲା। ଘଣ୍ଟା ଘଣ୍ଟାର ମାପକାଠିରେ ତାର ଉତ୍ତର ମଧ୍ୟ ବୋଧଗମ୍ୟ ହେବ ନାହିଁ ରୋହିତ, ଉତ୍ତର ଦେଲେ ହିମାଦ୍ରି ବାବା। ଦୀର୍ଘ କନ୍ଦରର ଗୋଟିଏ କୋଣରେ ଏକ ଅପେକ୍ଷାକୃତ କ୍ଷୁଦ୍ର ଗୁହାର ମୁହଁ। ସାଧୁ ସମର୍ପଣ ଆମକୁ ଭିତରକୁ ନେଇଗଲେ। ତହିଁ ମଧ୍ୟ ଜ୍ୱଳମାନ ଏକ ଧ୍ୱନି। କୌଣସି ପ୍ରଚ୍ଛନ୍ନ ସୁଡ଼ଙ୍ଗ ନିଃସୃତ ସହନୀୟ ଉତ୍ତପ୍ତ ଜଳଭରା ପ୍ରାକୃତିକ କୁଣ୍ଡ। ଦେହ କେତେ କ୍ଳାନ୍ତ ସେ ବିଷୟରେ ଅବଶ୍ୟ ଆମେ ସଚେତନ ନଥିଲୁ, କିନ୍ତୁ ସ୍ନାନାନ୍ତେ ସେ କୁଣ୍ଡରୁ ଉଠି ଆସିବା ସଙ୍ଗେ ସଙ୍ଗେ ମୋର ମନେ ହେଲା ମୋ ଭିତରେ ଅଦ୍ୟାବଧି ସୁସୁପ୍ତ ଏକ ସ୍ନିଗ୍ଧ ସବଳ ସତ୍ତା ଯେପରି ହଠାତ୍ ଜାଗରିତ। ସେ ଜାଗୃତିର ମହିମା ଏମନ୍ତ ଯେ ସେତେବେଳେ ମନେ ହେଲା ନିଦ୍ରା ଯେପରି ଏକ ସ୍ମୃତି ମାତ୍ର ଏବଂ ଭବିଷ୍ୟତରେ ତାହାର କୌଣସି ପ୍ରୟୋଜନ ନାହିଁ। କନ୍ଦର ଭିତରେ ପୂର୍ବରୁ ଥିବା ସାଧୁ 2 ଜଣ ବିବିଧ ଫଳ ଏବଂ ଆମ ଅଚିହ୍ନା କିଛି ଖାଦ୍ୟ ଯୋଗେ ଆମକୁ ଆପ୍ୟାୟିତ କଲେ। ପରେ ପରେ ଆୟୋଜିତ ହେଲା ଏକ ଯଜ୍ଞ। 6 ଜଣ ଯାକ ସେ ଅନୁଚ୍ଚ ଅଗ୍ନିଶିଖାକୁ ବେଷ୍ଟନ କରି ବସିଲୁ। ହିମାଦ୍ରି ବାବା କଲେ ମନ୍ତ୍ରୋଚ୍ଚାରଣ। ସାମାନ୍ୟ ଅଭିଜ୍ଞତାରୁ ବୁଝୁଥିଲି ତାହା ଶକ୍ତି ମନ୍ତ୍ର, ମହାମାୟାଙ୍କର ଆବାହନ ନାନା ରୂପରେ।
ମଧ୍ୟେ ମଧ୍ୟେ ଏକ ସରାରୁ ଧୂଳି ଭଳି କିଛି ସୂକ୍ଷ୍ମ ବସ୍ତୁ ହିମାଦ୍ରୀ ବାବା ନିକ୍ଷେପ କରୁଥାନ୍ତି ସେ ସୀମିତ ଅଗ୍ନିଶିଖାରେ। କନକବର୍ଣ୍ଣୀ ଅଗ୍ନିଶିଖା ତତ୍କ୍ଷଣାତ୍ ପ୍ରଗାଢ଼ ରକ୍ତିମ ହୋଇ ଉଠୁଥାଏ। ଅନାପ୍ରାଣିତ ପୂର୍ବ ଗୋଟାଏ ମହକରେ ବାତାବରଣ ପୁଲକିତ। ଚାହୁଁ ଚାହୁଁ ଅନୁଭବ କଲି ସେ ଅଗ୍ନିଶିଖା କ୍ରମେ କେବଳ ମାତ୍ର ମୋ ଆଖିର ନୁହେଁ, ମୋ ବକ୍ଷର ନିବିଡ଼ତମ କନ୍ଦରରେ ପ୍ରତିଫଳିତ। ମନେ ହେଲା ମୋ ନିଜ ଭିତରେ ମୁଁ ପୁନର୍ଗଠିତ ହେଉଛି। ମୋ ଅଭ୍ୟନ୍ତରର ସ୍ଥୂଳ ସୂକ୍ଷ୍ମ ଯାବତୀୟ ଉପାଦାନ ସ୍ପନ୍ଦିତ ଅଜଣାକୁ ଜାଣିବାର ପ୍ରସ୍ତୁତିରେ ଏକ ବିପୁଳ ଅଟଳ ପ୍ରତ୍ୟୟ ସହକାରେ। ପ୍ରସ୍ତୁତ? କେବଳ ମାତ୍ର ମୋ ଉପରେ ଦୃଷ୍ଟି ନିବଦ୍ଧ ରଖି ପ୍ରଶ୍ନ କରୁଥିଲେ ହିମାଦ୍ରୀ ବାବା। ମୋର ଧାରଣା ତାଙ୍କ ଦୃଷ୍ଟିରେ ଟୟ ଯେପରିକି ଆଜନ୍ମ ପ୍ରସ୍ତୁତ। ମୋର ଉତ୍ତର ଉଚ୍ଚାରଣ କରିବା ଅନାବଶ୍ୟକ ବୋଲି ପ୍ରଶ୍ନକର୍ତ୍ତା ଓ ମୁଁ ଉଭୟେ ବୁଝୁଥିଲୁ। କେତୋଟି ମୁହୂର୍ତ୍ତ ଧ୍ୟାନସ୍ଥ ରହି ସେ ବ୍ୟକ୍ତ କଲେ ମୋର ଆଶୁସନ୍ଧାନ ସକାଶେ ସଙ୍ଗତ ଅତି ଭୌତିକ ସ୍ତରର ଯେଉଁ ସବୁ ରହସ୍ୟ, ତାହା ମୋତେ ସ୍ତମ୍ଭୀଭୂତ କରିବା ସଙ୍ଗେ ସଙ୍ଗେ ଆଲୋକିତ କଲା। ସେହି ଅସାଧାରଣ ପରିବେଶରେ ହିଁ ସେସବୁକୁ ମୋର ଅନ୍ତର୍ଚେତନା ଗ୍ରହଣ କରିବାକୁ ସକ୍ଷମ ହୋଇନଥାନ୍ତା। ସେସବୁର ଜଟିଳ ତାତ୍ତ୍ୱିକତା ଉହ୍ୟ ରଖି ଆପାତତଃ ପରିବେଷଣ କରୁଛି ସରଳ ସଂକ୍ଷିପ୍ତ ସାର। ହିମାଦ୍ରୀ ବାବା ସ୍ମରଣ କରାଇଦେଲେ ଯେ ହିମାଳୟ କେବଳ ମାତ୍ର ପ୍ରକୃତିର ନଭଶ୍ଚୁମ୍ବୀ ଅଭିପ୍ସାର ସ୍ଥୂଳ ଅଭିବ୍ୟକ୍ତି ନୁହେଁ, ତାହା ଏକ ଅସୀମ ସୂକ୍ଷ୍ମ ଜଗତ। ଏକଦା ଦ୍ରୌପଦୀ ତଥା ପାଣ୍ଡବ ଭ୍ରାତୃବୃନ୍ଦ ତାହାରି ଅନ୍ତର୍ଭୁକ୍ତ କୌଣସି ପଥରେ ସ୍ୱର୍ଗାଭିମୁଖୀ ଅଭିଯାନ କରିଥିଲେ। ସଭିଏ ସ୍ୱର୍ଗାରୋହଣ କରିଥିଲେ, କିନ୍ତୁ ସ୍ଥୂଳ ଦେହ ସମେତ ତାହା କରିବାରେ ସକ୍ଷମ ହୋଇଥିଲେ ଏକମାତ୍ର ଯୁଧିଷ୍ଠିର। ମହାଭାରତର ମହାପ୍ରାସ୍ତନିକ ପର୍ବ ବ୍ୟାସଦେବ ଅତୀବ ସଂକ୍ଷେପରେ ବିବୃତ କରିଛନ୍ତି। ରହସ୍ୟମୟ ଧାଡ଼ି ସବୁ ଭିତରେ ଯୋଡ଼ିଏ ହେଲେ ତମ୍ ଚାପ୍ୟତି କ୍ରମନ୍ତସ୍ତେ ଦଦୃଶୁର୍ବାଲୁକାନ୍ନବମ୍ ଅବ୍ୟକ୍ଷନ୍ତ ମହାଶୈଳମ୍ ମେରୁଂ ଶିଖାରିଣମ୍ ବରମ୍। ସେ ମହାଯାତ୍ରୀ ବର୍ଗ ହିମାଳୟ ପରି ଏକ ବାଲୁକାନ୍ନବ ଅତିକ୍ରମେ ଆରୋହଣ କଲେ ମେରୁ ଶୈଳ। ମେରୁ ହିମାଳୟର ହିଁ ଅନ୍ୟ ଏକ ନାମ। ତାହାରି ଅନ୍ତର୍ଦେଶକୁ ହିଁ ନିର୍ଦ୍ଦେଶ କରେ। ସ୍ଥୂଳରୁ ସୂକ୍ଷ୍ମ ହିମାଳୟକୁ ସ୍ୱତନ୍ତ୍ର କରି ରଖୁଥିବା ଏକ ମାୟାମୟ ଶୂନ୍ୟତା ହିଁ ବାଲୁକାନ୍ନବ। ମେରୁ ଭାବରେ ଉପସ୍ଥାପିତ ସେହି ସୂକ୍ଷ୍ମ ମାଧ୍ୟମ ହିଁ ଥିଲା ସେ ମହାନ ଅଭିଯାତ୍ରୀ ବର୍ଗଙ୍କର ସ୍ୱର୍ଗାରୋହଣ ମାର୍ଗ। ସନ୍ଧାନୀ ମାତ୍ରେ ଅବଗତ ଅଛନ୍ତି। ଜଣେ ମୋହମୁକ୍ତ ମଣିଷ ଆଗରେ ତାର ଅଭୀଷ୍ଟ ଦିବ୍ୟ ଲକ୍ଷ୍ୟ ଦିଗରେ ପ୍ରଗତି ସକାଶେ ଆହ୍ୱାନମାନ କାଳବ୍ୟାପୀ ରହିଛି ଦୁଇ ଗୋଟି ମୁଖ୍ୟ ମାର୍ଗ, ଯୋଗ ଏବଂ ତନ୍ତ୍ର। ମୋହମଗ୍ନ ଜୀବନର ବହୁ ଆସକ୍ତି ଓ ଆକର୍ଷଣର ବର୍ଜନ ଅଥବା ସେସବୁ ଉପରେ କର୍ତ୍ତୃତ୍ୱ ଯୋଗର ଭିତ୍ତି। କିନ୍ତୁ ତନ୍ତ୍ରର ଆଭିମୁଖ୍ୟ ଆପାତ ଦୃଷ୍ଟିରେ ବିପରୀତ ମନେ ହୋଇପାରେ। ଯୋଗ ଯାହା ସବୁ ବର୍ଜନ କରେ, ତନ୍ତ୍ର ସବୁର ମୁକାବିଲା କରେ। ସେସବୁକୁ ଆଦରି ନେଇ ସେସବୁର ମର୍ମସତ୍ତାରେ ପ୍ରଚ୍ଛନ୍ନ ରହିଥିବା ଦିବ୍ୟତାରେ ଉପନୀତ ହେବା ଭଳି ଦୁଃସାହସିକ ପଦକ୍ଷେପ ନିଏ। ଏହି ଯଥାର୍ଥ ବିଶ୍ୱାସରେ ଯେ ଦିବ୍ୟ ଶକ୍ତିର ଉପସ୍ଥିତି ବିନା କିଛିର ହିଁ ଅସ୍ତିତ୍ୱ ସମ୍ଭବପର ନୁହେଁ, ସେ ଉପସ୍ଥିତି ଯେତେ ହିଁ ସଂଗୁପ୍ତ ବା ପରୋକ୍ଷ ହୋଇଥାଉ ନା କାହିଁକି, ତାହାରି ଆବିଷ୍କାର ଓ ଉପଲବ୍ଧିରେ ନିହିତ ସାଧକର ଚରମ ସାଫଲ୍ୟ। କିନ୍ତୁ ଅବିଦ୍ୟା ଓ ତାର ସୁଯୋଗ୍ୟ ସେନାପତି ଉଚ୍ଚାଭିଳାଷ ମଣିଷର ଯାବତୀୟ ଶୁଭଙ୍କର ବ୍ରତକୁ ଆକ୍ରମଣ ଓ ଦିଗଭ୍ରଷ୍ଟ କରିଚାଲିଥିବା ବେଳେ ତାର ମହତ୍ତମ ଆସ୍ପୃହାକୁ ବିଫଳ କରିବା ନିମନ୍ତେ ଯେ ସର୍ବାଧିକ ବଦ୍ଧପରିକର ହେବ, ସେଥିରେ ବା ବିସ୍ମୟ କ'ଣ? ଯୋଗ ତୁଳନାରେ ସେ ଅବିଦ୍ୟା ତନ୍ତ୍ରକୁ ହିଁ ତାହା ଦୁରାବାରର ଅଧିକ ଭୟାବହ କ୍ଷେତ୍ରରେ ପରିଣତ କରିଛି। ତା ଦୁରାଚାରର ଅଧିକ ଭୟାବହ କ୍ଷେତ୍ରରେ ପରିଣତ କରିଛି। ଖାଲି ତାନ୍ତ୍ରିକକୁ ବ୍ୟଭିଚାରଗ୍ରସ୍ତ କରି ସେ ଅପଶକ୍ତି ତୃପ୍ତ ହୋଇନାହିଁ। ବୌଦ୍ଧ ଧର୍ମ ଭଳି ସଂସାର ବିରାଗୀ ପରମ୍ପରା ଭିତରେ ସଂସାର ଜୀବନର ନିକୃଷ୍ଟତମ ପ୍ରଲୋଭନମାନ ପ୍ରବେଶ କରାଇ ତାକୁ ଖତମ କରିଦେଇଛି, ତ ପୁଣି ବୈଷ୍ଣବ ଧର୍ମ ଭଳି ଭକ୍ତି ଓ ପ୍ରେମର
ପବିତ୍ର ମାର୍ଗ ଅନ୍ତର୍ଗତ ସହଜିଆ ଭଳି ଏକାଧିକ ଶାଖାକୁ ବିଭୀଷିକାମୟ କରିଦେଇଛି। ଟୟ ପ୍ରଶ୍ନ କରିଥିଲା, କିନ୍ତୁ ଆମେ ହରିଦ୍ୱାରଠାରେ ରକ୍ତକପାଳର ବନ୍ଧୁ କୃପାକ୍ଷମଙ୍କଠାରୁ ଶୁଣିଥିଲୁ, ଆମ ହୈମବତୀ ଯେଉଁ ତାନ୍ତ୍ରିକ ରକ୍ତକପାଳଙ୍କ ସହ ନିରୁଦ୍ଦିଷ୍ଟ, ସେ ମହାଶୟଙ୍କ ଦିଗ୍ଦର୍ଶକ ଜଣେ ସଚ୍ଚାଯୋଗୀ ହୋଇଥିବା ସଙ୍ଗେ ସଙ୍ଗେ ସଚ୍ଚାତାନ୍ତ୍ରିକ। ଲୋକେ ତାଙ୍କୁ ମହାତାନ୍ତ୍ରିକ ବୋଲି କହନ୍ତି। ଏପରିକି ତାଙ୍କ ପରି ତନ୍ତ୍ରରେ ସେଠି ବ୍ୟୁତ୍ପତ୍ତି ପ୍ରାପ୍ତି ଆଉ କାହାଦ୍ୱାରା ସମ୍ଭବପର ନୁହେଁ ବୋଲି ଧାରଣାରେ ତାଙ୍କୁ ଶେଷତାନ୍ତ୍ରିକ ବୋଲି ମଧ୍ୟ କୁହାଯାଏ। ଅଦ୍ୟାବଧି ହାସଲ ହୋଇନଥିବା ଏକ ବିରାଟ ସିଦ୍ଧି ସକାଶେ ସେ ତତ୍ପର ଅଛନ୍ତି। କିନ୍ତୁ ତାଙ୍କର ଅନୁଗତ ବା ମିତ୍ର ତାନ୍ତ୍ରିକ କେତେଜଣଙ୍କୁ ଛାଡ଼ିଦେଲେ ତାଙ୍କ ସହ ସାକ୍ଷାତର ସୁଯୋଗ ମଧ୍ୟ କାହାକୁ ମିଳେ ନାହିଁ। ରକ୍ତକପାଳ ଯଦି ତାଙ୍କରି ପାଖରେ ହୈମବତୀକୁ ଉପନୀତ କରିଥିବ, ତେବେ ଅବଶ୍ୟ ଆମର କୌଣସି ଆଶଙ୍କାର ହେତୁ ନାହିଁ। କିନ୍ତୁ ଆମେ ଆମ କନ୍ୟାକୁ ଫେରି ଚାହୁଁ।